ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଗତକାଲି ଆମେ 288 କେନ୍ଦ୍ରରେ ଟୀକାକରଣ କରିଥିଲୁ, ଯେଉଁଥିରେ ଆମେ 27,602 ଜଣ ବ୍ୟକ୍ତିଙ୍କୁ ଆମେ ଟୀକା ଦେଇଥିଲୁ। ସୋ ଗତକାଲିର ଟୀକାକୁ ମିଶାଇ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ସର୍ବମୋଟ 57,76,371 ଡୋଜ୍ ଟୀକା ଆମେ ଦେଇସାରିଲୁଣି। ଆଜି ବି ଆମର ରାଜ୍ୟରେ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। 392 ସେଣ୍ଟରରେ ଟୀକାକରଣ ହେଉଛି, ଯେଉଁଥିରେ କି ଆଜି ଆମେ 5ଟା ଜିଲ୍ଲାରେ ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ରଖିଛୁ। ସେଇ ଜିଲ୍ଲା ଗୁଡ଼ାକ ହେଲା ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସମ୍ବଲପୁର ଆଉ ସୋନପୁର। ଏଇ 5ଟା ଜିଲ୍ଲାରେ ଆଜି ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ଅଛି। ବର୍ତ୍ତମାନ ଆମ ପାଖରେ 1,06,000 ଡୋଜ୍ କୋଭିସିଲ୍ଡ ଅଛି ଏବଂ 334,000 କୋଭାକ୍ସିନ୍ ଭ୍ୟାକ୍ସିନ୍ ଆମ ପାଖରେ ଅଛି। ତା ଅନୁସାରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଯେହେତୁ ଆମର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ, ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମେ ଏକ୍ସପେକ୍ଟ କରୁଛୁ ଯେ ଆମ ପାଖରେ ଆସିକି ଠିକ୍ ସମୟରେ ଟୀକା ପହଞ୍ଚିଯିବ। ତା ଅନୁସାରେ ଆମର କାର୍ଯ୍ୟକ୍ରମ ଜାରି ରହିବ। ଯେତେ ଦୂର ସମ୍ଭବ ଆଜି ଆମେ ଏକ୍ସପେକ୍ଟ କରୁଛୁ ଭାରତ ବାୟୋଟେକ୍ରୁ କୋଭାକ୍ସିନ୍ ଟୀକା କିଛି ଆସିପାରେ, କିନ୍ତୁ କେତେବେଳେ ଆସିବ ଏବଂ କେତେ ଡୋଜ୍ ଆସିବ ତା ଅନୁସାରେ ଆମକୁ ସଠିକ୍ ଇନଫର୍ମେସନ୍ ଆସିନି। ଏଟ୍ ଏନି ମୋମେଣ୍ଟ ଆଜି ଆମ ପାଖରେ କୋଭାକ୍ସିନ୍ ଟୀକା କିଛି ଆସିକି ପହଞ୍ଚିବାର ଏକ୍ସପେକ୍ଟେଡ଼୍ ଅଛି। ଆମାଉଣ୍ଟ ଆସିଲା ପରେ ହିଁ ଆମେ କହିପାରିବା, ବିକଜ୍ ସେମାନେ ସବୁ ଷ୍ଟେଟ୍କୁ ଦେବା ପାଇଁ ଦେ ଆର୍ ୱାର୍କିଂ ଅନ୍ ଇଟ୍। କେତେ ଡୋଜ୍ ଆସିବ ସେମାନେ ଆମକୁ ମେଲ୍ରେ ଜଣାଇବେ ଯେ କେତେ ଡୋଜ୍ ଆସିବ ଆଉ କେତେବେଳେ ଆସିବ, ତାପରେ ଆମେ ସ୍ପଷ୍ଟ ହୋଇପାରିବା ଯେ କେତେ ଡୋଜ୍ କୋଭାକ୍ସିନ୍ ଟିକେ ଆମ ପାଖକୁ କୋଭିସିଲ୍ଡ ଟିକା ଏ ଆଜି ଆସିବାର ସମ୍ଭାବନା ନାହିଁ। କୋଭିସିଲ୍ଡ ଟିକା ମେ ମାସରେ ଆସିବ, କେତେବେଳେ ଆସିବ ସେମାନେ ବି ଆମକୁ ଜଣାଇବେ, କିନ୍ତୁ ଆଜି କୋଭାକ୍ସିନ୍ ଟିକା ଆସିବାର ସମ୍ଭାବନା ବହୁତ ଅଛି। ନା, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସରକାର ଯେଉଁ ନୀତି ଅବଲମ୍ବନ କରୁଛନ୍ତି ତା ଅନୁସାରେ କୋଭାକ୍ସିନ୍ ଟୀକା କେବଳ ଭୁବନେଶ୍ୱରରେ ହିଁ ଆମେ ଦେବୁ, ଅନ୍ୟ ଜିଲ୍ଲାକୁ କୋଭାକ୍ସିନ୍ ଟୀକା ଦେବୁନି। କୋଭିସିଲ୍ଡ ଟୀକା ଯେମିତି ଚାଲିଛି ତା ଅନୁସାରେ ସେ ଚାଲିବ। ଏକ ତାରିଖ ଦିନ ଆକ୍ଚୁଆଲି ଶନିବାର ପଡ଼ୁଛି, ଯେଉଁଟାକି ଆମ ରାଜ୍ୟରେ ସଟ୍ଡାଉନ୍ ଅଛି। ଶନିବାର ରବିବାର ଯେହେତୁ ସଟ୍ଡାଉନ୍ ଅଛି, ଆମେ ଶନିବାର 1 ତାରିଖ ଦିନ ସେ କାର୍ଯ୍ୟକ୍ରମ ଆମେ କରିପାରିବୁ ନାହିଁ। ଯଦି ଟୀକା ଠିକ୍ ସମୟରେ ଆସିବ ତାହେଲେ ସୋମବାରଠୁ ଆମେ ଟୀକାକରଣ କାର୍ଯ୍ୟକ୍ରମ କରିବୁ, କିନ୍ତୁ ଟୀକା ଆସିଲା ପରେ ହିଁ ଆମେ ସ୍ପଷ୍ଟ ଭାବେ ଜଣାଇବୁ ଯେ ଆମେ କେବେ 18ରୁ 44 ବର୍ଷ ପର୍ଯ୍ୟନ୍ତ ବୟସ ନାଗରିକମାନଙ୍କର ଟୀକାକରଣ କରିବୁ। 1-2 ବନ୍ଦ ରହିବ, ଶନିବାର ଏବଂ ରବିବାର ଆମର ଅଲରେଡ଼ି ଡିକ୍ଲେୟାର ହୋଇଛି ସଟ୍ଡାଉନ୍ ଅଛି, ତେଣୁ ଆମେ ରାଜ୍ୟସାରା ଟୀକାକରଣକୁ ଆମେ ବନ୍ଦ କରିଛୁ ଶନିବାର ରବିବାର, କେବଳ ସୋମବାର ଠୁ ଶୁକ୍ରବାର ପର୍ଯ୍ୟନ୍ତ ଟୀକାକରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ, ତେଣୁ ଆସନ୍ତାକାଲି ବନ୍ଦ ରହିବ। ହଁ, ସେକେଣ୍ଡ ଡୋଜ୍ ଦେବା ପାଇଁ ବି ଆମ ପାଖରେ ଟୀକା ନାହିଁ, ତେଣୁ ଗତକାଲି ବି ଏ ବିଷୟରେ ଡିସ୍କସନ୍ କରିଛନ୍ତି ଆମର ଅଥରିଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ। ସେମାନେ ଉଦ୍ୟମ କରୁଛନ୍ତି ଟୀକା ଆମ ପାଖକୁ ପଠାଇବେ, ପଠାଇଲା ପରେ ଆମେ ସେକେଣ୍ଡ ଡୋଜ୍ ବି କାର୍ଯ୍ୟକ୍ରମ ଆରମ୍ଭ କରିବୁ। ସେକେଣ୍ଡ ଡୋଜ୍ ପାଇଁ ଆଜ୍ଞା, ଆମର ଯେତିକି ଫାର୍ଷ୍ଟ ଡୋଜ୍ ନେଇଛନ୍ତି ଆଉ ସେକେଣ୍ଡ ଡୋଜ୍ ଭିତରେ ବର୍ତ୍ତମାନ ଆରାଉଣ୍ଡ 6 ଲକ୍ଷ ଲୋକ ସେକେଣ୍ଡ ଡୋଜ୍ ନେବା ପାଇଁ ଡ୍ୟୁ ଅଛନ୍ତି, ଯେଉଁଟାକି ଆମକୁ ଭ୍ୟାକ୍ସିନ୍ ନିହାତି ଜରୁରୀ ହେଉଛି। ସେ ବିଷୟ ଅଲରେଡ଼ି କଥାବାର୍ତ୍ତା ସରିଛି ଏବଂ ଚିଠି ବି ଦିଆହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ। ନାଇଁ, ସେକେଣ୍ଡ ଡୋଜ୍ ଦେବା ପାଇଁ ଆମର 6-8 ୱିକ୍ସ ଆମର ଇଣ୍ଟରଭାଲ୍ ଆମେ ଆଲାଉ କରିଛୁ, ତେଣୁକରି ବର୍ତ୍ତମାନ ଦେବାରେ କିଛି ଅସୁବିଧା ନାହିଁ। ଟୀକା ଏଇ ଟୀକା ଫାର୍ଷ୍ଟ ଡୋଜ୍, ଏଇ ଟୀକା ସେକେଣ୍ଡ ଡୋଜ୍ ବୋଲି ଏମିତି କିଛି ନାହିଁ, ସେମ୍ ଟୀକା ହିଁ ଯାହାକୁ ଦ୍ୱିତୀୟ ଥର ଦିଆହେଉଛି ସେଇଟା ହେଉଛି ସେକେଣ୍ଡ ଡୋଜ୍। ତେଣୁ ଆମେ ସମସ୍ତଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ କେନ୍ଦ୍ରକୁ ଯେଉଁମାନେ ଆସୁଛନ୍ତି ସେକେଣ୍ଡ ଡୋଜ୍ ଟୀକାକୁ ପ୍ରାୟୋରିଟି ଦେବା ପାଇଁ ସେମାନଙ୍କୁ କହିଛୁ। ଆଜି ପୁଣି ଗୋଟେ ସେମାନଙ୍କୁ ଚିଠି ଲେଖିବୁ ଯେ ଅଗ୍ରାଧିକାର ଭିତ୍ତିରେ ସେକେଣ୍ଡ ଡୋଜ୍ ଟୀକା ସମସ୍ତଙ୍କୁ ଦିଆଯାଉ, ଯଦି ସେମାନେ ସେକେଣ୍ଡ ଡୋଜ୍ ଟୀକା ଦେଲା ପରେ ଯଦି ଅନ୍ୟ ବଳିଛି ତାହେଲେ ଫାର୍ଷ୍ଟ ଡୋଜ୍ ବାଲାଙ୍କୁ ଆରମ୍ଭ କରିବେ। ଲମ୍ବା ଲାଇନ୍, ବୟସ୍କ ଲୋକ କେମିତି କ'ଣ ପାଇଁ ସାର ଭୁବନେଶ୍ୱର ଅସୁବିଧା ହେଉଛି?
ନା ନା ଭୁବନେଶ୍ୱରରେ ଟିକାକରଣ କେନ୍ଦ୍ର ତ ଯେତିକି ଚାଲିବା କଥା ସବୁ ଚାଲିଛି, କୌଣସି ଟିକାକରଣ କେନ୍ଦ୍ର ବନ୍ଦ ନାହିଁ, ବହୁତ ପ୍ରାଇଭେଟ୍ ଚାଲିଛି ଏବଂ ଗଭର୍ଣ୍ଣମେଣ୍ଟ ବି ଚାଲିଛି। ନା ନା ଫେରିକି ଯାଉଛନ୍ତି ମାନେ ଗୋଟେ ସେଣ୍ଟରର ଯେତିକି କ୍ୟାପାସିଟି ଆମର ସ୍ଲଟ୍ରେ ଆମେ ଜଣେଇ ଥାଉଛୁ, ସେଇ ସ୍ଲଟ୍ ହୋଇସାରିଲା ପରେ ଆଉ ଟିକା ଦିଆଯାଇ ପାରିବ ନାହିଁ। ଯେହେତୁ କୋୱିନ୍ରେ ଆମେ ଧରନ୍ତୁ ଗୋଟେ ସେଣ୍ଟରରେ ଆମେ କରିଛୁ 400 ଟିକା, ସୋ 400 ହେଲା ପରେ ଆଉ ଗୋଟିଏ ବି ଟିକା ସେଥିରେ ଅପଲୋଡ଼ ହୋଇପାରିବ ନାହିଁ। ସୋ ସିଏ ନିର୍ଭର କରୁଛି ପ୍ରତି କେନ୍ଦ୍ରର କାପାସିଟି ଉପରେ ନିର୍ଭର କରୁଛି। ଆଉ ଗୋଟିଏ କେନ୍ଦ୍ରରେ ତ ମ୍ୟାକ୍ସିମମ୍ ଯେତିକି ଦେଇହେବ ଆମେ ସେତିକି ଆମେ ସ୍ଲଟ୍ କରୁଛୁ, ତାଠୁ ଅଧିକା ଆସିଲା ମାନେ ତା ସେ କେନ୍ଦ୍ରରେ ଦେଇହେବନି।